गुड मॉर्निंग स्टूडेंट्स, वेलकम टू डायट नयगढ़ रासनाखला। मो सर्वेश्वर दास, टीचर एजुकेटर, आज मोर ऑनलाइन क्लास को तुम मानक स्वागत करुच्ची। आज आम तुम FC1 पेपर पंचम एकक शिक्षक सशक्तिकरण प्रसंग उपरे आम आलोचना करने को जाऊे। आज आमर आलोच्य विषय है जड़े दक्ष बा सफल शिक्षक आम क्या कह शिक्षक सशक्तिकरण प्रक्रिया कहले आम कौन बुझा शिक्षक सशक्तिकरण दिगुड़िक कौन कौन शिक्षक सशक्तिकरण उपाय गुड़िक कौन कौन एवं शिक्षक सशक्तिकरण आवश्यकता कहीं रही अच्छा। अच्छा पिलामने तुम्हारे सब मन थी जो दिन तुम प्रथम करी आम डायट को आसी एवं तुम इंट्रोडक्शन क्लास चली समय तुमको सब पचरा जा तुम्हें ये तालीम नवा को कहीं पसंद कल उत्तर अधिकांश पिला कही तुम्हें निजे निजे भविष्य में जन भल शिक्षक होगापी चाहू से तालीम नवा को तुम्हें आसी जदि कि पिला उत्तर देते से मानकर इच्छा ना किंतु तांकर बापा माँ बा परिवार अन्य सदस्य बाध्यबाध्यकतार से माने ट्रेनिंग नाप आदि मु तुमको पचारि जे तुम्हें ये निष्पत्ति तालीम नहीं ठीक कर भावी तुम्हें निश्चित मो सहित सहमति हे जे हाँ तालीम नहीं तुम्हें ठीक करम नापर तुम्हें मैंने निश्चित रूप जड़े जड़े शिक्षक तबे प्रश्न उठू तुम्हें क्यों भाई शिक्षक टेबापी चाहू आम समस्ते जड़े जड़े भल शिक्षक टेबापी चाहिए ऐना तेब आम आलोचना करवा आम किपर जड़े दक्ष क्षमता संपन्न व सफल शिक्षक हो पारा से तुम पाठ्यक्रम प्रसंगटी को रखा जा आम समस्ते निहाति रूपे जानिबा दरकार। वर्तमान आस आम आलोचना करिबा शिक्षक संपर्क किसी ए गुड टीचर इज लाइक ए कैंडल इट कंज्यूम्स इटसेल्फ टू लाइट द वे ऑफ अदर्स अर्थात जड़े उत्तम शिक्षक गोटे मोमबत्ती बा आलोकवर्तिका सदृश जी निजे जली अन्य को आलोक प्रदान करिथाय। सर्वपल्ली राधाकृष्णन मतरे ए लाइफ ऑफ जॉय एंड हैप्पीनेस इज पॉसिबल ओनली ऑन द बेसिस ऑफ नॉलेज एंड साइंस अर्थात ज्ञान और विज्ञान प्रदान फल जन जीवन में आनंद और खुशी आसी थाए यह केवल जन शिक्षक पक्ष संभव होता है। मुझे आगे तुमको कहूली ना उत्तम शिक्षक गोटे मोमबत्ती बा आलोकवर्तिका सदृश जे निजे जली अन्य को आलोक प्रदान करिथाय एवं एथरो ही से आनंद पाइथाय। तेणु शिक्षकता वृत्ति एक महत् वृत्ति। वर्तमान आशा आलोचना करवा टीचर फुल फॉर्म संपर्क रे। फुल फॉर्म ऑफ टीचर टीचर TESCHER टी रे टैलेंटेड ई रे एफिशिएंट ए रे आडरेबल सी रे क्यारेक्टर एच रे अनेस्ट ई रे एनकरेजिंग एंड आर रे रेस्पन्सिबल अर्थात जन शिक्षक ज्ञानी दक्ष पूजनीय उत्तम चरित्रवान साधु उत्साह प्रदानकारी एवं दायित्ववान व्यक्ति होता आवश्यक। से भाई भाव में जब आम ओडिया शिक्षक ये शब्दटी को विश्लेषण करवा सी रे शिष्टाचार क्षेत्र क्षमाशील करे कर्तव्यनिष्ठ हेब यह भाव में तुमको जदि टीचर फुल फॉर्म कह ताल तुम्हें यह ठार अनेक केतगुड़ी उत्तर दे पार जहाँकि जड़े शिक्षक विभिन्न उत्तम गुण को ही बुझाई थाए अर्थात जड़े शिक्षक अनेक सुगुण अधिकारी।
तुम्हें जदि समाज अन्य वृत्तिधारी सहित शिक्षक को तुलना करिबा तुम्हें निश्चित रूपे किसी पार्थक्य परिलक्षित करमती कि जड़े शिक्षक चालचलन कथबार्ता पोशाक परिच्छेद निश्चित रूपे समाज अन्य वृत्तिधारी अलग से शिक्षक स्थान समाज सबुठ ऊर्धरी आस एवं आलोचना करवा जड़े दक्ष व क्षमता संपन्न व सशक्त शिक्षक क्या आम कह जड़े शिक्षक निजर ज्ञान आत्मविश्वास और सहयोगी मनोवृत्ति द्वारा उचित समय रे उपयुक्त निष्पत्ति ग्रहण करी विभिन्न शैक्षिक समस्या समाधान करिवार समर्थ होउथले तांकु आमे जड़े दक्ष व सशक्त शिक्षक बोली कहिपारिबा। जड़े शिक्षक तार कर्म परिसर रे कार्य क्षेत्र रे विभिन्न शैक्षिक समस्या सम्मुखीन होइथाय सेई समय रे जेउ शिक्षक निजर ज्ञान आत्मविश्वास एवं मनोवृत्ति द्वारा तार कार्यक्षेत्र में उपजुत विभिन्न शैक्षिक समस्या उचित समाधान करिपारे से शिक्षक को आम जड़े दक्ष व सफल व क्षमता संपन्न शिक्षक बोली कहीपर एवं आसतु आलोचना करवा शिक्षक सशक्तिकरण प्रक्रिया कहले आम कौन बुझा। शिक्षक सशक्तिकरण एक प्रक्रिया जहाद्वारा शिक्षक मैंने निजर वृत्तिगत अभिवृद्धि सहित से मैंने सम्मुखीन होता विभिन्न समस्या समाधान करार दक्षता हासिल करक्रिया एक निरविच्छिन्न एवं निरंतर प्रक्रिया जो प्रक्रिया बल शिक्षक अनेक गुड़े सुगुणर गुणर अधिकारी होता है जहाँ से सम्मुखीन होता विभिन्न समस्या को समाधान करार दक्षता ताठारे सृष्टि होता है। वर्तमान आलोचना करवा शिक्षक सशक्तिकरण दिग गुड़िक अर्थात क्यों क्यों दिग को दृष्टि देले जड़े दक्ष व क्षमता संपन्न शिक्षक हो पार। सॉर्ट और राइनहार्ट मतरे शिक्षक सशक्तिकरण छोटी मुख्य दिग रही दिग गुड़िक है प्रथम सामाजिक स्थिति। सामाजिक स्थिति कहले आम कौन बुझा कहार सामाजिक स्थिति शिक्षकर सामाजिक स्थिति जड़े शिक्षक आत्मसम्मान तांकर सामाजिक स्थिति जणा जाय थाय एही आत्मसम्मान छात्र छात्री पितामाता अभिभावक सह शिक्षक शिक्षा परिदर्शक एवं गोष्ठी सदस्य द्वारा निर्धारित होइथाय। से शिक्षक जदि उत्तम रूपे तार कार्य करुथिबो तेबे निश्चय तांकर आत्मसम्मान वृद्धि हेबो एवं समाज रे तांकर स्थिति उत्तम रहिबो। तेणु जड़े सफल शिक्षक हेबा पई हेले समाज रे निजर सामाजिक स्थिति को वृद्धि करिबाकु पड़िबो एही शिक्षक सशक्तिकरण गोटे दिग। द्वितीय दिगटी होउछि निष्पत्ति ग्रहण जड़े शिक्षक निजर कर्मक्षेत्र रे अनेक गुरुत्वपूर्ण निष्पत्ति ताकु नेबाकु पड़िथाय। जड़े दक्ष शिक्षक विद्यालय विभिन्न कार्य यथा शिक्षादान शिक्षण कार्य श्रेणी कार्य विद्यालय परिचालना विद्यालय बजेट प्रस्तुति पाठ्यक्रम प्रस्तुति इत्यादि भाग नहीं निजर गुरुत्वपूर्ण निष्पत्ति प्रदान करिथाय दा फल कि से निजको आम्न मन कर निष्पत्ति ग्रहण दक्षता वृद्धि करने फल से जड़े दक्ष शिक्षक हो पारिथाय यही शिक्षक सशक्तिकरण गोटे दिग। यापर वृत्तिगत अभिवृद्धि यह शिक्षक सशक्तिकरण आ गोटे दिग यही दिग को आमको दृष्टि देवा पड़ता है। वृत्तिगत अभिवृद्धि कहले कौन बुझा ना जड़े शिक्षक वृत्तिगत विकास घटले से विद्यालय कार्य को बोझ बोली भाव न था विद्यालय प्रत्येक कार्य से आग्रहर सह भाग नहीं था और विद्यालय तथा पिलामानकर उन्नति पई चेष्टित होइथांती काहेकि ना से भावंती जे विद्यालय माध्यम रे से निज शिक्षा और अनुभूति रा विकास करिया पई तांको निकट रे जथेष्ट सुविधा सुजोग रहिछि। तेणु जणे सफल बा दक्ष शिक्षकर वृत्तिगत अभिवृद्धि हेबा आवश्यक एही दिग को आमे दृष्टि देबाकू पड़िबो।
ତାପରେ ଆସିବ ସ୍ୱ ସକ୍ଷମତା। ଏହାର ଅର୍ଥ ହେଲା ନିଜେ ସକ୍ଷମ। ଜଣେ ସଫଳ ଶିକ୍ଷକର ଦୃଢ଼ ବିଶ୍ୱାସ ଥାଏ ଯେ ସେ ଶିକ୍ଷାର୍ଥୀଙ୍କର ଫଳପ୍ରଦ ଶିକ୍ଷଣ କରିବାରେ ନିଜେ ସକ୍ଷମ। ଏଥିପାଇଁ ଆବଶ୍ୟକ ଦକ୍ଷତା ଓ କ୍ଷମତା ତାଙ୍କ ନିକଟରେ ହିଁ ଅଛି। ବିଦ୍ୟାଳୟ ପ୍ରତ୍ୟେକ କାର୍ଯ୍ୟରେ ସେ ଦକ୍ଷ ଏବଂ ସକ୍ଷମ, ସେ କରିପାରିବେ, ତାଙ୍କର ଏଇ ଦକ୍ଷତା ରହିଛି। ଏଇ ଭାବନା ଜଣେ ଶିକ୍ଷକଙ୍କୁ ବୃଦ୍ଧି କରିବାକୁ ହିଁ ପଡ଼ିବ, ଏଇ ଦିଗକୁ ହିଁ ଦୃଷ୍ଟି ଦେବାକୁ ପଡ଼ିବ, ଯାହାଫଳରେ କି ସେ ଜଣେ ଦକ୍ଷ ବା କ୍ଷମତା ସମ୍ପନ୍ନ ଶିକ୍ଷକ ହୋଇପାରିବ। ତାପରେ ସ୍ୱାୟତ୍ତତା, ଜଣେ ସଫଳ ଶିକ୍ଷକ ଅନୁଭବ କରନ୍ତି ଯେ ତାଙ୍କର କର୍ମଜୀବନରେ ବିଭିନ୍ନ ଦିଗ ଉପରେ ତାଙ୍କର ନିୟନ୍ତ୍ରଣ ଅଛି। ବିଭିନ୍ନ ଦିଗ କହିଲେ ଆମେ ବୁଝିବା ଯେମିତିକି ଟାଇମ୍ ଟେବୁଲ୍ ପ୍ରସ୍ତୁତି, ପାଠ୍ୟକ୍ରମ ପ୍ରସ୍ତୁତି, ଶିକ୍ଷଣ ଯୋଜନା ପ୍ରସ୍ତୁତି, ଏହିସବୁ ଦିଗ ଗୁଡ଼ିକ ଏଗୁଡ଼ିକ ତାଙ୍କ ପକ୍ଷେ ସମ୍ଭବ ଏବଂ ଏଗୁଡ଼ିକ ସେ ନିୟନ୍ତ୍ରଣ କରିପାରିବେ ଏବଂ ଏହା ତାଙ୍କର ଆୟତ୍ତାଧୀନ। ଏହି ଭାବନା ତାଙ୍କର ରହିବା ଆବଶ୍ୟକ। ତେଣୁ ଏହି ସ୍ୱାୟତ୍ତତା ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ତାପରେ ପ୍ରଭାବ, ଜଣେ ସଫଳ ଶିକ୍ଷକ ନିଜର କର୍ମ ପରିସର ପରେ ସୁପ୍ରଭାବ ପକାଇଥାନ୍ତି ବା ବିଦ୍ୟାଳୟ ପରିସରରେ ସେ ସକାରାତ୍ମକ ଭାବରେ ପ୍ରଭାବ ପକାଇଥାନ୍ତି, ଏହି ବିଶ୍ୱାସ ତାଙ୍କର ଥିବା ଦରକାର। ତେଣୁ ଜଣେ ସଫଳ ଶିକ୍ଷକ ପାଇଁ ହେବା ପାଇଁ ହେଲେ ଏହି ପ୍ରଭାବ ବା ସୁପ୍ରଭାବ ଏହି ଦିଗକୁ ହିଁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଏଇଭଳି ଭାବରେ ଶିକ୍ଷକ ସଶକ୍ତିକରଣର 6 ମୁଖ୍ୟ ଦିଗ ଅଛି, ଯାହା ସର୍ଟ ଓ ରାଇନହାର୍ଟ ଏହା ଉପରେ ବେଶୀ ଗୁରୁତ୍ୱ ଆରୋପ କରିଛନ୍ତି। ଆମକୁ ସଫଳ ଶିକ୍ଷକ ହେବା ପାଇଁ ହେଲେ ବା ଦକ୍ଷ ବା କ୍ଷମତା ସମ୍ପନ୍ନ ଶିକ୍ଷକ ହେବା ପାଇଁ ହେଲେ ଏହି ଦିଗଗୁଡ଼ିକୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ବର୍ତ୍ତମାନ ଆଲୋଚନା କରିବା ଆମେ ଶିକ୍ଷକ ସଶକ୍ତିକରଣର ଉପାୟଗୁଡ଼ିକ, କେଉଁ କେଉଁ ଉପାୟରେ ଜଣେ ଦକ୍ଷ ବା କ୍ଷମତା ସମ୍ପନ୍ନ ଶିକ୍ଷକ ହୋଇପାରିବ। ଜଣେ ପ୍ରଥମ ପଏଣ୍ଟ ହେଲା ଜ୍ଞାନ ଆହରଣ। ଜଣେ ସଫଳ ଶିକ୍ଷକ ହେବା ପାଇଁ ହେଲେ ଜ୍ଞାନ ଆହରଣ ପ୍ରଥମ କର୍ତ୍ତବ୍ୟ ତାଙ୍କର। ଜଣେ ସଫଳ ଶିକ୍ଷକଙ୍କର ପ୍ରଥମ ଓ ପ୍ରଧାନ କାର୍ଯ୍ୟ ହେଉଛି ଜ୍ଞାନ ଆହରଣ। ସଶକ୍ତିକରଣ ପାଇଁ ଶିକ୍ଷକଙ୍କୁ ଜ୍ଞାନର ଅଧିକାରୀ ହେବାକୁ ପଡ଼ିବ। ଲିକ୍ଷ୍ଟନଷ୍ଟାଇନ୍, ମାର୍କ ଲାଫ୍ଲିନ୍ ଓ ନୋର୍ସେନ୍ଙ୍କ ମତରେ ଜଣେ ଶିକ୍ଷକ 3 ପ୍ରକାର ଜ୍ଞାନର ଅଧିକାରୀ ହେବାକୁ ହିଁ ପଡ଼ିଥାଏ। ସେଗୁଡ଼ିକ ହେଲା ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ବିଷୟବସ୍ତୁ ଓ ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ସମ୍ପର୍କରେ ତାଙ୍କର ଜ୍ଞାନ ଥିବା ଆବଶ୍ୟକ। ଏହାଦ୍ୱାରା ଶିକ୍ଷକଙ୍କର ଆତ୍ମବିଶ୍ୱାସ ବଢ଼ିବା ସହିତ ବ୍ୟକ୍ତିଗତ କାର୍ଯ୍ୟରେ ସେ ଅଧିକ ଦକ୍ଷ ହୋଇଥାନ୍ତି। ଦ୍ୱିତୀୟତଃ ଅନ୍ୟ ସହକର୍ମୀମାନେ ତାଙ୍କ ସହିତ ସୁସମ୍ପର୍କ ରଖିଥାନ୍ତି। ତେଣୁ ପ୍ରଥମ ପ୍ରକାର ଜ୍ଞାନ ହେଲା ଜଣେ ଶିକ୍ଷକଙ୍କର ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ବିଷୟବସ୍ତୁ ଏବଂ ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ସମ୍ପର୍କରେ ତାଙ୍କର ଜ୍ଞାନ ରହିବା ଆବଶ୍ୟକ। ଦ୍ୱିତୀୟ ପ୍ରକାର ଜ୍ଞାନ ହେଉଛି ବୃତ୍ତିଗତ ଗୋଷ୍ଠୀ ସମ୍ପର୍କରେ ଜ୍ଞାନ। ଜଣେ ଶିକ୍ଷକଙ୍କର ବୃତ୍ତିଗତ ଗୋଷ୍ଠୀ ସମ୍ପର୍କରେ ଜ୍ଞାନ ରହିବା ଆବଶ୍ୟକ, କାହିଁକି ନା ବିଦ୍ୟାଳୟ ଶିକ୍ଷା ଓ ପରିଚାଳନା ଗୋଟିଏ ଜଟିଳ କାର୍ଯ୍ୟ। ଶିକ୍ଷକମାନେ ମିଳିତ ହୋଇ ଏବଂ ପେସାଦାରୀ ମନୋବୃତ୍ତି ନେଇ କାର୍ଯ୍ୟ କଲେ ବିଦ୍ୟାଳୟ ଶିକ୍ଷାର ବିକାଶ ସମ୍ଭବ ହୋଇଥାଏ। ତେଣୁ ବୃତ୍ତିଗତ ଗୋଷ୍ଠୀ ସମ୍ପର୍କରେ ଜଣେ ଶିକ୍ଷକଙ୍କର ଜ୍ଞାନ ରହିବା ଆବଶ୍ୟକ। ତୃତୀୟ ପ୍ରକାର ଜ୍ଞାନ ହେଲା ଶିକ୍ଷାନୀତି ଓ ନିୟାମକ, ଏଜୁକେସନାଲ୍ ପଲିସିଜ୍ ଆଣ୍ଡ ଆକ୍ଟ ସମ୍ପର୍କରେ ଜଣେ ଶିକ୍ଷକଙ୍କର ଜ୍ଞାନ ଥିବା ଆବଶ୍ୟକ, ଯେପରିକି ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ 1986, 1992, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, RTE 2009, ଏହିସବୁ ନୀତି ନିୟାମକ ବା ପଲିସିଜ୍ ବା ଆକ୍ଟ ଉପରେ ଶିକ୍ଷକଙ୍କର ଜ୍ଞାନ ରହିବା ଆବଶ୍ୟକ। ଏହି 3 ପ୍ରକାର ଜ୍ଞାନର ଅଧିକାରୀ ହିଁ ହେବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟ ହେଲା ଆତ୍ମସମ୍ମାନ ବୋଧର ବିକାଶ। ଶିକ୍ଷକ ସଶକ୍ତିକରଣ ହେବା ପାଇଁ ହେଲେ ଜଣେ ଶିକ୍ଷକଙ୍କୁ ଆତ୍ମସମ୍ମାନ ବୋଧର ବିକାଶ ଘଟାଇବାକୁ ପଡ଼ିଥାଏ। ଆତ୍ମସମ୍ମାନ ବୋଧର ବିକାଶ ଘଟାଇବାକୁ ପଡ଼ିଥାଏ। ଶିକ୍ଷକ ନିଜର ଦକ୍ଷତା ଆଉ ସାମର୍ଥ୍ୟର ବିନିଯୋଗ କରି ଏପରି କାର୍ଯ୍ୟ କରିବେ ଯେପରିକି ସେ ଅନ୍ୟମାନଙ୍କର ସମ୍ମାନର ପାତ୍ର ହେବ, ଅର୍ଥାତ୍ ସହଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଦର୍ଶକ ତଥା ବିଦ୍ୟାଳୟ କାର୍ଯ୍ୟ ସହିତ ସମ୍ପୃକ୍ତ ବ୍ୟକ୍ତିମାନେ ତାଙ୍କୁ ସମ୍ମାନ ଦେବେ, ଯାହାଫଳରେ କି ଶିକ୍ଷକଙ୍କର ଆତ୍ମସମ୍ମାନ ବଢ଼ିବ ଏବଂ
ସେ ଜଣେ ସଫଳ ବା ଦକ୍ଷ ଶିକ୍ଷକ ରୂପେ ପରିଗଣିତ ହୋଇପାରିବେ। ତୃତୀୟ ପଏଣ୍ଟ ହେଲା ନେତୃତ୍ୱ ଗୁଣର ବିକାଶ। ଜଣେ ସଫଳ ଶିକ୍ଷକ ହେବା ପାଇଁ ହେଲେ ତାଙ୍କୁ ବା ତାଙ୍କଠାରେ ନେତୃତ୍ୱ ଗୁଣର ବିକାଶ ଘଟାଇବାକୁ ପଡ଼ିବ। ଶିକ୍ଷକ ଜଣେ ନେତା, ନେତୃତ୍ୱ ନେବାର ଦକ୍ଷତା ତାଙ୍କଠାରେ ଥିବା ଆବଶ୍ୟକ ଏବଂ ଏହାକୁ ସେ ବୃଦ୍ଧି କରିବା ଆବଶ୍ୟକ। ଏହା ଛଡ଼ା ଶିକ୍ଷାର୍ଥୀମାନଙ୍କ ଠାରେ ମଧ୍ୟ ଏହି ନେତୃତ୍ୱ ଗୁଣର ବିକାଶ ଘଟାଇବାକୁ ହିଁ ଚେଷ୍ଟା କରିବା ଉଚିତ। ଚତୁର୍ଥ ପଏଣ୍ଟ ହେଲା ବୃତ୍ତିଗତ ଅଭିବୃଦ୍ଧି। ପୂର୍ବରୁ ଆମେ ବୃତ୍ତିଗତ ଅଭିବୃଦ୍ଧି କ'ଣ ସେ ବିଷୟରେ ଆଲୋଚନା କରିଛେ। ବୃତ୍ତିଗତ ବିକାଶ ବା ଅଭିବୃଦ୍ଧି ଘଟିଲେ ଶିକ୍ଷକ ସଶକ୍ତିକରଣ ହୋଇପାରିବ, ଅର୍ଥାତ୍ ଜଣେ କ୍ଷମତା ସମ୍ପନ୍ନ ବା ସଫଳ ଶିକ୍ଷକ ହୋଇପାରିବ। ତାପରେ ଆସିବ ସଂସ୍କୃତିକରଣ। ସଂସ୍କୃତିକରଣ ଘଟିଲେ ଜଣେ ସଫଳ ଶିକ୍ଷକ ବା ଦକ୍ଷ ଶିକ୍ଷକ ରୂପେ ପରିଗଣିତ ହୋଇପାରିବେ। ଶିକ୍ଷକ ସଶକ୍ତିକରଣ ପାଇଁ ଶିକ୍ଷକଙ୍କର ସଂସ୍କୃତିକରଣ ଗୁଣର ବିକାଶ ଘଟାଇବାକୁ ପଡ଼ିବ। ତାହେଲେ ସଂସ୍କୃତିକରଣ କ'ଣ? ଜଣେ ଶିକ୍ଷାର୍ଥୀର ଶିକ୍ଷା ତାହାର ସାମାଜିକ ପରିସ୍ଥିତି ଓ ସାଂସ୍କୃତିକ ପରିବେଶ ଉପରେ ନିର୍ଭର କରେ। ତେଣୁ ଶିକ୍ଷକ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ପରିଚାଳନା କଲାବେଳେ ଶିକ୍ଷାର୍ଥୀଙ୍କର ସାମାଜିକ ଓ ସାଂସ୍କୃତିକ ସ୍ଥିତି ଓ ପରିବେଶ ସମ୍ପର୍କରେ ସଚେତନ ହୋଇ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବା ଉଚିତ, ଯାହାଫଳରେ କି ଶିକ୍ଷାର୍ଥୀର ଶିକ୍ଷଣ ଫଳପ୍ରଦ ହୋଇଥାଏ। ଉଦାହରଣ ସ୍ୱରୂପ, ତୁମେ ଯଦି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷକତା କରିବ, ତେବେ ସେଠିକାର ସାମାଜିକ ଓ ସାଂସ୍କୃତିକ ପରିବେଶ ଉପରେ ତୁମକୁ ଜାଣିବାକୁ ପଡ଼ିବ ଏବଂ ତଦନୁଯାୟୀ ତୁମେ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ କରିବା ଉଚିତ। ନଚେତ୍ ତୁମର ଶିକ୍ଷଣ ଫଳପ୍ରଦ ହେବ ନାହିଁ, କିମ୍ବା ଶିକ୍ଷାର୍ଥୀମାନେ ତୁମର ଶିକ୍ଷଣ କାର୍ଯ୍ୟରୁ କୌଣସି ଲାଭବାନ ହେବେ ନାହିଁ। ଏସବୁ ଗୁଡ଼ିକ ଉପାୟରେ ଜଣେ ଦକ୍ଷ ବା କ୍ଷମତା ସମ୍ପନ୍ନ ଶିକ୍ଷକ ହୋଇପାରିଥାନ୍ତି। ଏଗୁଡ଼ିକ ହେଲା ଶିକ୍ଷକ ସଶକ୍ତିକରଣର ଗୋଟିଏ ଗୋଟିଏ ଉପାୟ। ଏବେ ଆସ ଆମେ ଆଲୋଚନା କରିବା ଶିକ୍ଷକ ସଶକ୍ତିକରଣର ଆବଶ୍ୟକତା କାହିଁକି ରହିଛି। ପ୍ରଥମ ପଏଣ୍ଟ ହେଲା ଯେ ଫଳପ୍ରଦ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ପରିଚାଳନା ନିମନ୍ତେ ଶିକ୍ଷକ ସଶକ୍ତିକରଣର ଆବଶ୍ୟକତା ରହିଅଛି। ବର୍ତ୍ତମାନ ଜ୍ଞାନର ପରିସର ବଦଳି ଚାଲୁଛି, ପ୍ରତି ମୁହୂର୍ତ୍ତରେ ନୂତନ ଜ୍ଞାନ ଆସୁଛି, ତେଣୁ ଶ୍ରେଣୀରେ ପଢ଼ାଯାଉଥିବା ବିଷୟବସ୍ତୁ ଓ ଶିକ୍ଷାଦାନ ପଦ୍ଧତି ମଧ୍ୟ ପରିବର୍ତ୍ତିତ ହେଉଛି। ଏହି ପରିବର୍ତ୍ତନ ସହିତ ତାଳ ଦେଇ ଚାଲିବାକୁ ହେଲେ ଏବଂ ଶ୍ରେଣୀଗୃହରେ ଫଳପ୍ରଦ ଶିକ୍ଷଣ କାର୍ଯ୍ୟ କରିବା ପାଇଁ ହେଲେ ଶିକ୍ଷକ ସଶକ୍ତିକରଣର ଆବଶ୍ୟକତା ରହିଛି। ଦ୍ୱିତୀୟ ପଏଣ୍ଟ ହେଲା ନୂତନ ଆହ୍ୱାନ ଗୁଡ଼ିକୁ ସମ୍ମୁଖୀନ ହେବା ନିମନ୍ତେ ଶିକ୍ଷକ ସଶକ୍ତିକରଣର ଆବଶ୍ୟକତା ରହିଛି, ବା ଜଣେ ଦକ୍ଷ ବା କ୍ଷମତା ସମ୍ପନ୍ନ ଶିକ୍ଷକ ହେବା ପାଇଁ ହିଁ ପଡ଼ିବ। ଶ୍ରେଣୀଗୃହରେ ଶିକ୍ଷକଙ୍କୁ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାର ମୁକାବିଲା କରିବା ପାଇଁ ଅର୍ଥାତ୍ ହଠାତ୍ ନିଷ୍ପତ୍ତି ନେବା ପାଇଁ ହେଲେ ଜଣେ ଶିକ୍ଷକଙ୍କୁ ଦକ୍ଷ ବା କ୍ଷମତା ସମ୍ପନ୍ନ ଶିକ୍ଷକ ହେବାକୁ ହିଁ ପଡ଼ିଥାଏ, ଅର୍ଥାତ୍ ଶିକ୍ଷକ ସଶକ୍ତିକରଣର ଆବଶ୍ୟକତା ହିଁ ରହିଥାଏ। ତୃତୀୟ ପଏଣ୍ଟ ହେଲା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପରିଚାଳନା ନିମନ୍ତେ ଜଣେ ଶିକ୍ଷକଙ୍କୁ ଦକ୍ଷ ବା କ୍ଷମତା ସମ୍ପନ୍ନ ବା ସଫଳ ହେବା ପାଇଁ ହିଁ ପଡ଼ିବ। ପୂର୍ବରୁ ଶିକ୍ଷକ କୈନ୍ଦ୍ରିକ ବା ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପ୍ରଚଳିତ ଥିଲା। ଯେପରି ଗୋଟିଏ ଶ୍ରେଣୀର ଅଧିକାଂଶ ପିଲା ପାଠ ବୁଝିପାରିବେ ସେହିଭଳି ଭାବରେ ପାଠ ପଢ଼ା ଯାଉଥିଲା, କିନ୍ତୁ ଏଥିରୁ ଯେଉଁମାନେ ଗିଫ୍ଟେଡ୍ ପିଲା ବା ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନେ ବିଶେଷ ଉପକୃତ ହୋଇପାରିନଥିଲେ। କିନ୍ତୁ ଏବେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଉପରେ ଗୁରୁତ୍ୱ ଦିଆଯାଉଛି, ଯେଉଁଥିରେ କି ପ୍ରତି ପିଲାଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରତି ପିଲାଙ୍କର ଶିକ୍ଷଣ ଯେପରି ଫଳପ୍ରଦ ହୋଇପାରିବ ତାହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେଣୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପରିଚାଳନା ନିମନ୍ତେ ଜଣେ ଶିକ୍ଷକକୁ ସଫଳ ବା ଦକ୍ଷ ହେବାକୁ ପଡ଼ିଥାଏ, ଅର୍ଥାତ୍ ଶିକ୍ଷକ ସଶକ୍ତିକରଣର ଆବଶ୍ୟକତା ହିଁ ରହିଛି। ଚତୁର୍ଥ ପଏଣ୍ଟ ହେଲା ଶିକ୍ଷଣ ପାଇଁ ଯୋଜନା ପ୍ରସ୍ତୁତି ନିମନ୍ତେ ଶିକ୍ଷକ ସଶକ୍ତିକରଣର ଆବଶ୍ୟକତା ରହିଛି। ପଞ୍ଚମ ପଏଣ୍ଟ ହେଲା ବିକେନ୍ଦ୍ରୀକରଣ ବ୍ୟବସ୍ଥାରେ ନିଜର ଭୂମିକା ଉତ୍ତମ ରୂପେ ତୁଲାଇବା ନିମନ୍ତେ ଶିକ୍ଷକ ସଶକ୍ତିକରଣର ଆବଶ୍ୟକତା ରହିଛି।
ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ କୈନ୍ଦ୍ରିକ ବ୍ୟବସ୍ଥାର ଅନ୍ତ ଘଟି ବିକେନ୍ଦ୍ରୀକରଣକୁ ଗୁରୁତ୍ୱ ଦିଆଯାଉଛି। ଏହି ବ୍ୟବସ୍ଥାରେ ଶିକ୍ଷକଙ୍କୁ ଅନେକ ଗୁଡ଼ିଏ ଦାୟିତ୍ୱ ବା କାର୍ଯ୍ୟ କରିବାକୁ ପଡ଼ିଥାଏ। ତେଣୁ ନିଜର ଭୂମିକା ଓ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବାକୁ ହେଲେ ଶିକ୍ଷକ ସଶକ୍ତିକରଣର ଆବଶ୍ୟକତା ରହିଛି। ତାପରେ ହେଲା ପରିବର୍ତ୍ତିତ ବିଦ୍ୟାଳୟ ଶିକ୍ଷା ଓ ତତ୍ ସମ୍ପର୍କିତ ସମସ୍ତ ବ୍ୟବସ୍ଥା ସହିତ ତାଳ ଦେଇ ଚାଲିବା ନିମନ୍ତେ ଶିକ୍ଷକ ସଶକ୍ତିକରଣର ଆବଶ୍ୟକତା ରହିଛି। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଦ୍ରୁତ ପରିବର୍ତ୍ତନ ଘଟି ଚାଲୁଛି। ଆଗକୁ ମଧ୍ୟ ଭବିଷ୍ୟତକୁ ମଧ୍ୟ ଅନେକ ପରିବର୍ତ୍ତନ ଘଟିବାର ଅନୁମାନ କରାଯାଉଛି। ତେଣୁ ଏହି ପରିବର୍ତ୍ତନ ସହିତ ତାଳ ଦେଇ ଚାଲିବାକୁ ହେଲେ ଶିକ୍ଷକ ସଶକ୍ତିକରଣର ଆବଶ୍ୟକତା ରହିଛି। ଶେଷରେ ବିଦ୍ୟାଳୟ ଶିକ୍ଷା ସମ୍ପର୍କିତ ଯାବତୀୟ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ନିମନ୍ତେ ଶିକ୍ଷକ ସଶକ୍ତିକରଣର ଆବଶ୍ୟକତା ରହିଛି। ବିଦ୍ୟାଳୟରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବାକୁ ପଡ଼ିଥାଏ। ସେହି କାର୍ଯ୍ୟଗୁଡ଼ିକୁ ଠିକ୍ ରୂପେ ସୁଚାରୁ ରୂପେ ତୁଲାଇବା ପାଇଁ ହେଲେ ଜଣେ ଶିକ୍ଷକଙ୍କୁ ଦକ୍ଷ ବା କ୍ଷମତା ସମ୍ପନ୍ନ ହେବା ପାଇଁ ହିଁ ପଡ଼ିଥାଏ। ଏଗୁଡ଼ିକ ହେଲା ଶିକ୍ଷକ ସଶକ୍ତିକରଣ ଆବଶ୍ୟକତା। ଏଥିପାଇଁ ଜଣେ ଶିକ୍ଷକଙ୍କୁ ଦକ୍ଷ ବା କ୍ଷମତା ସମ୍ପନ୍ନ ଶିକ୍ଷକ ହେବା ପାଇଁ ପଡ଼ିବ। ତେଣୁ ଆମେ ଶେଷରେ କହିବାକୁ ଗଲେ ଆମେ ଜାଣିବା ଯେ ଶିକ୍ଷକ ସଶକ୍ତିକରଣ ଏକ ନିରନ୍ତର ପ୍ରକ୍ରିୟା, ଯାହା ଶିକ୍ଷକଙ୍କର ବୃତ୍ତିଗତ ଦୃଷ୍ଟିଭଙ୍ଗୀର ବିକାଶ କରିବା ସହିତ ସେମାନଙ୍କର ଶୈକ୍ଷିକ ପରିସର ବିସ୍ତାର କରିବା, ନିଜର ସୁରକ୍ଷାର ପ୍ରତିବନ୍ଧକମାନ ହ୍ରାସ କରିବା ଏବଂ ସର୍ବୋପରି ନିଜର ସମ୍ମାନବୋଧ ଓ ଉନ୍ନତ ଦାୟିତ୍ୱବୋଧର ବିକାଶ କରିବାରେ ଏହି ଶିକ୍ଷକ ସଶକ୍ତିକରଣ ସହାୟକ ହୋଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କଲେ ଶିକ୍ଷକ ସଶକ୍ତିକରଣ କ'ଣ, ଜଣେ ଦକ୍ଷ ବା କ୍ଷମତା ସମ୍ପନ୍ନ ଶିକ୍ଷକ କାହାକୁ କୁହାଯାଏ, ଶିକ୍ଷକ ସଶକ୍ତିକରଣ କହିଲେ ଆମେ କ'ଣ ବୁଝିବା, ଶିକ୍ଷକ ସଶକ୍ତିକରଣର ଦିଗ ଗୁଡ଼ିକ ଏବଂ ଏହାର ଉପାୟ ଗୁଡ଼ିକ ଏବଂ ଶିକ୍ଷକ ସଶକ୍ତିକରଣ ଆବଶ୍ୟକତା କାହିଁକି ରହିଛି, ଅର୍ଥାତ୍ ଆମକୁ ଜଣେ ଦକ୍ଷ ବା କ୍ଷମତା ସମ୍ପନ୍ନ ବା ସଫଳ ଶିକ୍ଷକ କାହିଁକି ହେବା ପାଇଁ ପଡ଼ିବ। ତୁମେ ଯେମିତି କରିବ ସେମିତି ପାଇବ, ଯେଉଁଭଳି କାର୍ଯ୍ୟ କରିବ ସେଇଭଳି ତୁମକୁ ସମାଜରେ ତୁମର ସ୍ଥାନ ମିଳିବ। ଏବେ ଆମେ ବୁଝିପାରିଲେ ଶିକ୍ଷକ ସଶକ୍ତିକରଣ, ତୁମର ଯଦି କିଛି ଅସୁବିଧା ଅଛି ବା କେଉଁଠି ବୁଝିବାର ଅଛି ତାହେଲେ ବର୍ତ୍ତମାନ ମୋତେ ପ୍ରଶ୍ନ ପଚାରିପାର। ଧନ୍ୟବାଦ ପିଲାମାନେ।